ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯେମିତି ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଥିବେ କି ମୁଁ ମୋ ମାମୁଁଙ୍କ ଘରକୁ ଆସିଥିଲି। ଯେହେତୁ ଛାଡ଼ଖାଇଟା ଗୁରୁବାର ପଡ଼ିଯାଇଥିଲା, ତ କିଛି ହେଇନଥିଲା। ସେଥିପାଇଁ ଏଇଠି ହେଉଥିଲା ଚିକେନ୍। ତ ମୁଁ ମୋ ମାମୁଁଙ୍କ ପୁଅକୁ କହିଦେଇଥିଲି କି ଯେମିତି ସରିଯାଇଛି, ସବୁ ଆମେ ଖାଇଦେଇଛୁ। ସେ ଆସିଛି ଦେଖିବା ପାଇଁ, ମାନେ ସେ ପାଠ ପଢ଼ିବା ପାଇଁ ବସିଥିଲା। ତ ଏଇଠି ମାଇଁ ଧୋଉଥାନ୍ତି ସବୁ ଚିକେନ୍ ଗୁଡ଼ାକ, ସେ ଆଗ ଧୋଇ ଦେଉଥାନ୍ତି। ଆଜି ତ ସ୍କୁଲରେ କ'ଣ ହେଇଥିଲା? ବିଜ୍ଞାନ ମେଳା। ଦେଇକି ତୁ କ'ଣ ହେଲୁ? କିଛି ନୁହଁ କେନେ କହିପାରିଲୁନି ତ। ହେଇନି। କୁହା ହେଇନି, ହବ ତ। ରୁମଟା ଉତାରି ଦିଅ, ଅଧା ଅଛି, ଆଉ ଏଇଟା ଉତାରି ଦିଅ। ଏଇଟା ଉତାରି ଦେମି ଆଉ ଏଇଟା ଉତାରି ଦେମି। ଏଇଟା ଅଧା ଅଛି, ଉତାରି ଦିଅ। ସେ କହୁଥିଲା କି ତା ଖାତାରେ ତା କ୍ୱେଶ୍ଚନ୍ ଗୁଡ଼ାକ ଲେଖିଦେବା ପାଇଁ, ତାପରେ ସେ ଯାଇକି ଆନ୍ସର୍ କରିବ। ତ ସେଗୁଡ଼ାକ ମୁଁ ସବୁ ଲେଖିଦେଲି। ଗୁଡ୍ଡୁ, ଆଉ କିଛି କହ। ବର କେଠି ଅଛି? କିଏ କିଏ? କେଠି ଅଛି? ଆଈ ଏଇଠି ବନାଉଥାନ୍ତି ରୁଟି। ତାପରେ ଯେହେତୁ ରାତିରେ ରୁଟି ବି ଖିଆଯିବ ତ, କିନ୍ତୁ ମୋର କିଛି ରୁଟି ଫୁଟି ନାହିଁ। ମୋର ଚିକେନ୍ ହେଲେ ମୋର ମୁଢ଼ି। ତ ଆମେ ମୁଢ଼ି ଖାଉଥାଉ, ସେମାନେ ରୁଟି ସହିତ ବି ଟିକେ ମୁଢ଼ି ଖାଇଲେ। ତ ଏଇଠି ଦେଖିପାରୁଥିବେ ତାକୁ କେମିତି ସେ ଖାଉଥାଏ, ମାନେ ତାକୁ ଏତେ ନିଦ ହେଲେ ବି ସିଏ ମାନେ ଖାଉ ହିଁ ଥାଏ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।